ଆମେ ଯେଉଁ ବାଲିଯାତ୍ରାଟି କରୁଥିଲୁ ତାକୁ ଗୋଟେ ସ୍ୱଚ୍ଛ ଆଉ ସବୁଜ ବାଲିଯାତ୍ରା କରିବାର ଅଭିପ୍ରାୟ ଥିଲା, ଯେଉଁଥିପାଇଁ ଆମେ ଏଠି ଗୋଟେ ଏଇ କାର୍ଯ୍ୟକ୍ରମଟିକୁ ନେଇଥିଲୁ ଯେ ମହାନଦୀକୁ ରେ ଯେଉଁ ବନ୍ଦନା ଆମେ କରୁଛୁ, ଆଳତି କରୁଛୁ, ତାଦ୍ୱାରା ଲୋକମାନଙ୍କର ଏଇ ନଦୀ ପ୍ରତି ଯେଉଁ ନଦୀର ଯେଉଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଚ୍ଛାଟା ଅଧିକ ରହିବ। ଏବଂ ତା ସହିତ ଏଠି ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଗଛ ମଧ୍ୟ ରହିଛି ଏଇ ନଈ କୂଳରେ, ଆମେ ତାକୁ ସୌନ୍ଦର୍ଯ୍ୟକରଣ କରିଛୁ। ଏବଂ ଯେଉଁ ସ୍ଥାନ ଗୋଟେ ସମୟରେ ଘୁଷୁରୀମାନଙ୍କର ଲୁଟିବା ଜାଗା ଥିଲା ତାକୁ ଆମେ କିଭଳି ସୌନ୍ଦର୍ଯ୍ୟକରଣ କରି କଟକ ଗୋଟେ ଏନକ୍ଲୋଜର ସୃଷ୍ଟି କରିଛୁ, ଯେଉଁ ଯାହାଦ୍ୱାରା ଆମେ ଜଣାଇବା ପାଇଁ ଚାହୁଁଛୁ, ଯଦି ଆମେ ସମସ୍ତେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା, ନଦୀର ଅବକ୍ଷୟ ପ୍ରତି ସଚେତନ ରହିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ ଆଉ ସବୁଜ ବାତାବରଣ ଭିତରେ ଏ ସହରର ଲୋକମାନେ ରହିବାର ସୁଯୋଗ ପାଇବେ। ସେ ବିଷୟରେ ଆଉ 2 ଦିନ ଅଛି, ତାପରେ ମୁଁ କହିପାରିବି, ବଢ଼ିବାର ସମ୍ଭାବନା ନାହିଁ। ବାଲିଯାତ୍ରାର ଭବିଷ୍ୟତ ବିଷୟରେ ଆଜି ଆମର ସମ୍ବାଦର ଯେଉଁ ଏଡିଟର ମହୋଦୟ ବି କହିଛନ୍ତି, ଏଇଟା ବହୁତ ଆଗକୁ ଯିବ ଏବଂ ମୋର ବିଶ୍ୱାସ ଯେ ଏଇଟା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଯଥେଷ୍ଟ ମାନ୍ୟତା ପାଇବ। ଆମେ ଯେଉଁ ବାଲିଯାତ୍ରାଟି କରୁଥିଲୁ ତାକୁ ଗୋଟେ ସ୍ୱଚ୍ଛ ଆଉ ସବୁଜ ବାଲିଯାତ୍ରା କରିବାର ଅଭିପ୍ରାୟ ଥିଲା, ଯେଉଁଥିପାଇଁ ଆମେ ଏଠି ଗୋଟେ ଏଇ କାର୍ଯ୍ୟକ୍ରମଟିକୁ ନେଇଥିଲୁ ଯେ ମହାନଦୀକୁ ରେ ଯେଉଁ ବନ୍ଦନା ଆମେ କରୁଛୁ, ଆଳତି କରୁଛୁ, ତାଦ୍ୱାରା ଲୋକମାନଙ୍କର ଏଇ ନଦୀ ପ୍ରତି ଯେଉଁ ନଦୀର ଯେଉଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଚ୍ଛାଟା ଅଧିକ ରହିବ। ଏବଂ ତା ସହିତ ଏଠି ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଗଛ ମଧ୍ୟ ରହିଛି ଏଇ ନଈ କୂଳରେ, ଆମେ ତାକୁ ସୌନ୍ଦର୍ଯ୍ୟକରଣ କରିଛୁ। ଏବଂ ଯେଉଁ ସ୍ଥାନ ଗୋଟେ ସମୟରେ ଘୁଷୁରୀମାନଙ୍କର ଲୁଟିବା ଜାଗା ଥିଲା ତାକୁ ଆମେ କିଭଳି ସୌନ୍ଦର୍ଯ୍ୟକରଣ କରି କଟକ ଗୋଟେ ଏନକ୍ଲୋଜର ସୃଷ୍ଟି କରିଛୁ, ଯେଉଁ ଯାହାଦ୍ୱାରା ଆମେ ଜଣାଇବା ପାଇଁ ଚାହୁଁଛୁ, ଯଦି ଆମେ ସମସ୍ତେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା, ନଦୀର ଅବକ୍ଷୟ ପ୍ରତି ସଚେତନ ରହିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ ଆଉ ସବୁଜ ବାତାବରଣ ଭିତରେ ଏ ସହରର ଲୋକମାନେ ରହିବାର ସୁଯୋଗ ପାଇବେ। ସେ ବିଷୟରେ ଆଉ 2 ଦିନ ଅଛି, ତାପରେ ମୁଁ କହିପାରିବି, ବଢ଼ିବାର ସମ୍ଭାବନା ନାହିଁ। ବାଲିଯାତ୍ରାର ଭବିଷ୍ୟତ ବିଷୟରେ ଆଜି ଆମର ସମ୍ବାଦର ଯେଉଁ ଏଡିଟର ମହୋଦୟ ବି କହିଛନ୍ତି, ଏଇଟା ବହୁତ ଆଗକୁ ଯିବ ଏବଂ ମୋର ବିଶ୍ୱାସ ଯେ ଏଇଟା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଯଥେଷ୍ଟ ମାନ୍ୟତା ପାଇବ।